ପ୍ରକୃତିର ଆଭିମୁଖ୍ୟ ଏକ ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 20 ଏପ୍ରିଲ 1980 ପ୍ରକାଶିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ଗୋଟିଏ ଅବାସ୍ତବ ଅବସ୍ଥା କଳ୍ପନା କରାଯାଉ ସୂର୍ଯ୍ୟ ଧରନ୍ତୁ ମଣିଷ ତୁଳନାରେ ଅପରିସୀମ ଶକ୍ତିବାନ ନ ହୋଇ କୌଣସି ମତେ ଗୋଟାଏ ଦେଶର ଆୟତ୍ତ ଭିତରେ ରହିଥାନ୍ତେ ମାନବ ଜାତିର ସୌଭାଗ୍ୟ ଏପରି ଏକ ଅବସ୍ଥା ଉଦ୍ଭଟ କଳ୍ପନାରେ ହିଁ ରହିପାରେ କିନ୍ତୁ ଯାହା ବାସ୍ତବରେ ଘଟୁଛି ତାହା ବ୍ୟାପକତା ଦୃଷ୍ଟିରୁ ଏ କଳ୍ପନାର ସମତୁଲ ନ ହେଲେ ମଧ୍ୟ ତତ୍ତ୍ୱ ଦୃଷ୍ଟିରୁ ସମତୁଲ ସୂର୍ଯ୍ୟ ଯେପରି ପ୍ରକୃତିର ଏକ ପ୍ରକାଶ ପାହାଡ଼ ପର୍ବତ ନଦ ନଦୀ ଓ ସମୁଦ୍ର ମଧ୍ୟ ପ୍ରକୃତିର ସେହିପରି ଏକ ଏକ ପ୍ରକାଶ ଭୂଗର୍ଭର ଐଶ୍ୱର୍ଯ୍ୟ ରାଶି ମଧ୍ୟ ସେହିପରି ପ୍ରକୃତିର ଆହୁରି ଏକ ପ୍ରକାଶ ଏସବୁ ଐଶ୍ୱର୍ଯ୍ୟ ମଣିଷ ସୃଷ୍ଟି କରିନାହିଁ ବସତି ରାଷ୍ଟ୍ର ଧର୍ମ ଇତ୍ୟାଦିର ସୃଜନ ତ ମହାକାଳର ପ୍ରବାହରେ ଏବର କଥା ମଣିଷ ଜାତି ସୃଷ୍ଟି ହେବା ପୂର୍ବରୁ ହିଁ ଏସବୁ ରହିଛନ୍ତି ଆଦିମ କାଳରୁ ମଣିଷ ଏସବୁ ଉପରେ ନିର୍ଭର କରିଆସିଛି କାଳକ୍ରମେ ମଣିଷ ହୋଇଛି ଜାତି ଜାତି ଦେଶ ଦେଶ ଭିତରେ ବିଭକ୍ତ ନିଜେ ବିଭକ୍ତ ହେବା ସଙ୍ଗେ ସଙ୍ଗେ ପ୍ରକୃତିର ଐଶ୍ୱର୍ଯ୍ୟକୁ ଅନୁରୂପ ଭାବରେ ବିଭକ୍ତ କରିଛି ନଦ ନଦୀ ପର୍ବତ ପ୍ରପାତ ଅରଣ୍ୟ ସମୁଦ୍ର ଉପରେ ମାଲିକାନାକୁ କେନ୍ଦ୍ର କରି ଇତିହାସରେ ସମ୍ଭବପର ହୋଇଛି ଅଗଣନ ସଂଘର୍ଷ କିନ୍ତୁ ମଣିଷର ଇତିହାସର ଉର୍ଦ୍ଧ୍ୱକୁ ଯାଇ ଟିକିଏ ବିଚାର କଲେ ଜଣାଯିବ ପ୍ରକୃତିର ଆଭିମୁଖ୍ୟ ଭିନ୍ନ ସେ ଯେଉଁ ସମ୍ପଦ ଦେଇଛି ତାହା ସମଗ୍ର ମାନବ ଜାତି ସକାଶେ ହିଁ ଦେଇଛି ହୁଏତ ସ୍ଥାନେ ଭୂଗର୍ଭରେ ରହିଛି ତେଲର ଗନ୍ତାଘର ସ୍ଥାନାନ୍ତରରେ ସୁବର୍ଣ୍ଣ କିନ୍ତୁ ଯେଉଁ ଦେଶର ମାଟି ତଳେ ସେସବୁ ରହିଛି ସେ ଦେଶମାନେ ସେ ସମ୍ପଦକୁ ଆବୋରି ବସି ଚଳିପାରିବେ ନାହିଁ ସେମାନେ ସେସବୁ ଅନ୍ୟମାନଙ୍କୁ ଦେବା ଭିତରେ ହିଁ ଯେତିକି ଲାଭବାନ ହେବେ ଅନ୍ୟମାନଙ୍କଠାରୁ ଅର୍ଥ ଆକାରରେ ବା ଦ୍ରବ୍ୟ ଆକାରରେ ବା କୌଣସି ସେବା ମାଧ୍ୟମରେ ସେମାନେ ତାର ମୂଲ୍ୟ ପାଇବେ ପ୍ରକୃତିର କୌଣସି ସମ୍ପଦ ଉପରେ ଭିନ୍ନ ଭିନ୍ନ ଦେଶର ମାଲିକାନା ଗୋଟାଏ ପରସ୍ପର ସୁବିଧାଜନକ ବ୍ୟବସ୍ଥା ମାତ୍ର ଏ ବ୍ୟବସ୍ଥା ପଛରେ କୌଣସି ମହତ୍ତର ସତ୍ୟ ନାହିଁ ମହତ୍ତର ସତ୍ୟ ହେଲା ପ୍ରକୃତି ଦୃଷ୍ଟିରୁ ପୃଥିବୀ ଏକ ଯେମିତି ଗୋଟାଏ ଘରର କେଉଁ କୋଠରୀରେ ହୁଏତ ଖାଦ୍ୟଦ୍ରବ୍ୟ ଥାଏ ଅନ୍ୟ କୌଣସି କୋଠରୀରେ ହୁଏତ ପଇସାପତ୍ର ଥାଏ ତୃତୀୟ କୋଠରୀରେ ଔଷଧପାତି ରଖା ହୋଇଥାଏ ସେମିତି ପ୍ରକୃତି ତାର ଗୋଟାଏ ଘର ଏ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପଦାର୍ଥ ମହଜୁଦ ରଖିଛି ପ୍ରକୃତିର ଦୃଷ୍ଟିରୁ ଯେହେତୁ ତାର ସାମଗ୍ରୀ ଉପରେ ଦେଶଗତ ବା ଜାତିଗତ ମାଲିକାନାର କୌଣସି ବିଶେଷ ମୂଲ୍ୟ ନାହିଁ ସେହେତୁ ଗୋଟାଏ ନିର୍ଦ୍ଦିଷ୍ଟ ସୀମା ଯାଏ ସେ ସେହି ତଥାକଥିତ ମାଲିକାନାକୁ ସହ୍ୟ କରେ ସୀମା ଅତିକ୍ରମ ହେଲେ ସେ ମଣିଷ ଜରିଆରେ ହିଁ ଅନ୍ୟ ବ୍ୟବସ୍ଥା କରିନିଏ ଆଜି ଯଦି ଆରବ ଦେଶମାନେ ଧରିନେବେ ପ୍ରକୃତିର ତୈଳ ସମ୍ପଦ ଉପରେ ସେମାନଙ୍କ ମାଲିକାନା ଏମିତି ଏକ ସତ୍ୟ ଯେ ତାହାଠାରୁ ବଡ଼ ସତ୍ୟ ନାହିଁ ତେବେ ପୃଥିବୀର ଦୁର୍ଦ୍ଦମ ନିୟମ ଅନୁସାରେ ଦୁଇଟିରୁ ଗୋଟାଏ ଘଟଣା ଘଟିବ ହିଁ ଘଟିବ ହୁଏତ ମଣିଷ ତା ବୁଦ୍ଧିର କ୍ରମବର୍ଦ୍ଧମାନ ବିଭୂତିର ଆଶୀର୍ବାଦରୁ ତୈଳ ଶକ୍ତିର କୌଣସି ବିକଳ୍ପ ଖୋଜିନେବ ସୂର୍ଯ୍ୟ ଶକ୍ତିରୁ ହେଉ ବା ବୃକ୍ଷଲତା ଭିତରୁ ହେଉ ବା ବିଦ୍ୟୁତ୍ର କୌଣସି ଅଭିନବ ଉପଯୋଗ ଦ୍ୱାରା ହେଉ ଯଦି ମଣିଷ ତାହା କରିପାରିବ ତେବେ ବୈଜ୍ଞାନିକ ପ୍ରଗତିର ମାନଦଣ୍ଡରେ ତାହା ସ୍ୱାଭାବିକ ପଦକ୍ଷେପ ହେବ କିନ୍ତୁ ଯେତେବେଳେ ସଭ୍ୟତା ସ୍ୱାଭାବିକ ପଦକ୍ଷେପ ନେବାକୁ ସମର୍ଥ ହୁଏ ନାହିଁ ସେତେବେଳେ ପ୍ରକୃତି ମଣିଷ ଭିତରେ ଥିବା ପୁରୁଣା ଗୁଣ ବା ଦୁର୍ଗୁଣକୁ କାମରେ ଲଗାଇ ତାକୁ ଶିକ୍ଷା ଦିଏ
ଗୋଟାଏ କଥା ମନେ ରଖିବାକୁ ହେବ। ନୈତିକତା, ଜାତୀୟ ଆଦର୍ଶ ଏସବୁ ମଣିଷ ଗଢ଼ା ନିୟମ। ପ୍ରକୃତି ତାର ମୂଳ ଚାହିଦା ପୂରଣ କରିବା ଆବଶ୍ୟକ ହେଲେ ଅକାତରେ ଏସବୁ କଥା ଭୁଲାଇ ଦିଏ। ତେଣୁ ସଭ୍ୟତା ତୈଳଶକ୍ତିର ବିକଳ୍ପ ଆବିଷ୍କାର ରୂପକ ସ୍ୱାଭାବିକ ପଦକ୍ଷେପ ନେବାକୁ ପାରଙ୍ଗମ ନହେଲେ ପ୍ରକୃତି ମଣିଷ ଭିତରେ ମହଜୁଦ ଥିବା ଶକ୍ତିକୁ କାମରେ ଲଗାଇବ। ଅର୍ଥାତ୍ ହଠାତ୍ କେତେକ ଶକ୍ତିଶାଳୀ ଦେଶ ଏକତ୍ର ହୋଇ ତୈଳ ସମ୍ପଦର ମାଲିକ ବୋଲାଉଥିବା ଦେଶମାନଙ୍କୁ ଜବତ କରିବାକୁ ଚେଷ୍ଟା କରିବେ ସ୍ଥୂଳ ଶକ୍ତି ଦ୍ୱାରା। ହେବ ଯୁଦ୍ଧ, ଘଟିବ ନାନା ମର୍ମନ୍ତୁଦ ଘଟଣା। ତାହାରି ଭିତରେ ପ୍ରକୃତି ବୁଝାଇବାକୁ ଚେଷ୍ଟା କରିବ ତାର ଆଭିମୁଖ୍ୟ କ'ଣ।